କହିଥିଲା କ'ଣ 7 ଦିନ ପରେ ସତ୍ୟତା ସାମ୍ପାଦିକ ଦର୍ଶନ କଲେ ଦ୍ୱାରରେ ତୁ ତୋ ଦେହ ତ୍ୟାଗ କରିବୁ। ଆଉ ସେ କ'ଣ କହିଲେ ସେ ଚାହିଁକି ଅନ୍ୟ କିଛି ଆମମାନଙ୍କୁ କିଛି ନିର୍ଦ୍ଦେଶ ମିଳିବ 7 ଦିନ ପରେ ଆପଣଙ୍କର ଶେଷ ଦିନ ଶେଷ ହେଇଯିବ ତ ଆପଣ କ'ଣ କରିବେ ଶୁଣିକି ଦୋକାନ ଛୋଟ ଅଛନ୍ତି ସେମିତି କ'ଣ ଯିବ କ'ଣ ହେଇଯିବ ତ ଆପଣ ଯଦି 7 ଦିନରେ ଆପଣ ନଷ୍ଟ ହେଇଯିବେ ଆମର କରି ଛାଡ଼ିବାକୁ ପଡ଼ିବ ତ କ'ଣ କରିବେ ଆପଣ ଏମର୍ଜେନ୍ସି କ'ଣ କରିବେ ନିଜର କିଏ କ'ଣ ପ୍ଲାନ୍ କରିବେ ଧନ ନିଜର ହ୍ୟାଣ୍ଡଓଭର କରିବେ କିଏ କ'ଣ ଦାୟିତ୍ୱରେ ସବୁ ଦାୟିତ୍ୱ ହ୍ୟାଣ୍ଡଓଭର କରିବା ଚାହିଁବ ଆଉ ତ ସେମିତି ପରୀକ୍ଷା ମହାରାଜ କ'ଣ ଥିଲେ ସିଏ ପୁରା ବିଶ୍ୱର ରାଜା ଥିଲେ ଏଇ ଜିନିଷ କ'ଣ କହିଲେ ସବୁ ଜିନିଷ ତାଙ୍କର ପୁଅ କିଏ କାହାକୁ ଅଭିମନ୍ୟୁ ପରୀକ୍ଷା ମହାରାଜ हाँ परीक्षा महाराज को पुओ होते किए जन्मजय को तांको दायित्व पूरा देश राज्य से रेस्पॉन्सिबिलिटी तांको डेलीगेट करले दायित्व ये सब काम को करले तो केते क्रिटिकल केते वाद्य 7 दिन ପରେ ଆପଣ ଦେହ ସାରିବା ଏ ବନ୍ୟା हां तो रेडी हो गया सब कहीं नहीं महाराज तो पूरा गुंजा पूरा ब्लॉक पूरा पानी रे किसी कम्युनिकेशन है जेडी से बसले